ଏବେ ଏବେ ଆସୁଛି ବଡ଼ ଖବର। ନମସ୍କାର, ଦୁରିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭକ୍ତରାମ। ଆଜିର ରାଜ୍ୟସଭା ନିର୍ବାଚନ ଭୋଟିଂ, ମତଦାନ ହେଇସାରିଛି। ହେଲେ ଏଥିମଧ୍ୟରେ 5 ଜଣ ପ୍ରାର୍ଥୀ ଥିଲେ, ରାଜ୍ୟସଭା ସାଂସଦ ପ୍ରାର୍ଥୀ। ଏଥିମଧ୍ୟରେ ଭୋଟିଂ ହେଇଯାଇଛି। ଏଇ ଭୋଟିଂରେ ରାଜ୍ୟସଭା ସାଂସଦ ଯୋଉ ଭୋଟିଂରେ କ୍ରସ୍ ଭୋଟିଂ ହେଇଯାଇଛି ବହୁତ ମାତ୍ରାରେ। ବିଜେଡିର ବହୁତ ହେଇଛି, ତାପରେ କଂଗ୍ରେସର ମଧ୍ୟ ହେଇଛି। 8-10 ଏମଏଲଏ କ୍ରସ୍ ଭୋଟିଂ କରିଛନ୍ତି, ଘୋଡ଼ା ବେପାର ହେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜେଡି ଦଳର ବରିଷ୍ଠ ନେତାମାନଙ୍କୁ ଆଉ ଓଡ଼ିଶାବାସୀ, ବିଜେଡି ଦଳରେ ଥିବା ଓଡ଼ିଶାବାସୀଙ୍କ ମନରେ ଶକ୍ତ ଧୋକା ଦେଇଛନ୍ତି। ଓଡ଼ିଶାବାସୀ ଦେଇନାହାନ୍ତି ବିଜେଡିକୁ ଧୋକା, ବିଜେଡି ଯୋଉ ଦଳର ନେତାମାନେ ହିଁ ବିଜେଡି, ନବୀନ ପଟ୍ଟନାୟକ ସୁପ୍ରିମୋଙ୍କୁ, ବିଜେଡିକୁ ଏବଂ ବିଜେଡି କର୍ମୀମାନଙ୍କୁ, ବିଜେଡି ପ୍ରେମୀକୁ ଧୋକା ଦେଉଛନ୍ତି। ବିଗତ 24 ବର୍ଷର ଶାସନକୁ ଏମାନଙ୍କୁ ମନେ ପଡୁନାହିଁ। 24 ବର୍ଷ ଧରି ଯିଏ ବି ଏମଏଲଏ, ମନ୍ତ୍ରୀ ଥିଲେ, ସେମାନେ ମଧ୍ୟ ଏଠି ଘୋଡ଼ା ବେପାର କରିଛନ୍ତି। ଏଠି ମୁଁ କହି ରଖୁଛି ଯେ ସେଇମାନେ ହିଁ ଦଳକୁ ନଷ୍ଟ କରିଛନ୍ତି, ବିଜେଡି ଦଳକୁ। ଏଠି ମଧ୍ୟରେ କାହାର ଭୁଲ ନାହିଁ, ପବ୍ଲିକର ଭୁଲ ନାହିଁ। ଆପଣଙ୍କୁ ମୁଁ କହି ରଖୁଛି, ଏଠି ଜନତା, କର୍ମୀ, ପବ୍ଲିକର କୌଣସି ଭୁଲ ନାହିଁ। ଲିଡରସିପରେ ଅଛନ୍ତି ଏମଏଲଏ ମାନେ ହଉ, ଏମାନେ ହିଁ ସବୁ କିଛି ଭୁଲ କରୁଛନ୍ତି। ଆଜି କହିଥିବେ ଏଇ କଥା, କାଲିକୁ ବଦଳି ଯାଉଛି କଥା ତାଙ୍କର। ଏ ଜନତା କେମିତି ବିଶ୍ୱାସ କରିବେ, ଆପଣ କୁହନ୍ତୁ? ମନେ ପଡ଼ିଲା। ହେଲେ ସେମାନେ ଫ୍ୟୁଚରରେ ଆଉ ବଡ଼ ନେତା ହେଇପାରିବେ ନାହିଁ, କାହିଁକି ନା ଏମାନେ ଘୋଡ଼ା ବେପାର କରୁଛନ୍ତି। ଆପଣ ଜାଣିଥିବେ, ଛେଳି ବେପାର ମଧ୍ୟ ହଉଥିଲା। ଛେଳି ବେପାର କ'ଣ ପାଇଁ କହୁଛି? ଯୋଉ 5000 ଟଙ୍କାରେ ସୁଭଦ୍ରା ଯୋଉ ମା ମାନଙ୍କୁ ଛେଳି କିଣିବା ପାଇଁ କହୁଛନ୍ତି, 5000 ଟଙ୍କାରେ ଆଜିକାଲି ଭଲ ଜିନିଷ ମିଳିପାରୁନାହିଁ, ହେଲେ ଛେଳି କୁଆଡ଼ୁ ମିଳିବ? ଛେଳି ବେପାର ପରେ ପରେ ଘୋଡ଼ା ବେପାର। ଘୋଡ଼ା ବେପାର ଚାଲିଛି ପ୍ରତ୍ୟେକ ଇଲେକ୍ସନରେ। କିନ୍ତୁ ଆପଣ ପାଖରେ ମୁଁ କହୁଛି, ଛେଳି ବେପାର ମଧ୍ୟ ହଉଛି। କ'ଣ ପାଇଁ ବିଜେଡି ହାରିଛି, ସରକାରକୁ ଆସିପାରିନାହିଁ? ଅନେକ ଜାଗାରେ ନେତା ପରିବର୍ତ୍ତନ ହେଇଛି ଫ୍ରେଣ୍ଡ। ନୂଆ ନୂଆ ନେତାକୁ ଏଠି ଟିକେଟ ଦିଆହେଇଛି, ପୁରୁଣା ନେତାମାନଙ୍କୁ ଆଉଟ୍ କରାହେଇଛି। ଏଇଟା ହିଁ ଗୋଟିଏ ଦଳର ଭୁଲ ନିଷ୍ପତ୍ତି। ଏହି ନିଷ୍ପତ୍ତି ହିଁ କାଲ ସାଜି ବିଜେଡି ସରକାରକୁ, ବିଜେଡି ଦଳକୁ ଧୀରେ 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 ଦଳନ କରି ଆସୁଛି। ବନ୍ଧୁଗଣ, ଯଦି ଆପଣ ମୋ ଭିଡ଼ିଓକୁ ଯୋଉ ନେତା, ବିଜେଡି ନେତା ବା କର୍ମୀ ଦେଖୁଛନ୍ତି, ତାହେଲେ ଆପଣ ଟିକେ ସୁଧୁରି ଯାଆନ୍ତୁ। କାହିଁକି ନବୀନଙ୍କର ବହୁତ ବିଶ୍ୱାସ ଥିଲା ଆପଣଙ୍କ ଉପରେ। ଆଜି ରାଜ୍ୟସଭା ସାଂସଦ ଯୋଉ ନିର୍ବାଚନରେ ମନ ବହୁତ ଭାଙ୍ଗି ଯାଇଛି। ମୁଁ କହୁନାହିଁ ଯେ ବିଜେପି ଦଳର ଏମଏଲଏ ଆସି ଯୋଉ ଦତ୍ତେଶ୍ୱର ହୋତାକୁ ଭୋଟ ଦିଅନ୍ତୁ। ମୁଁ କହୁଛି ଯେ ଯୋଉ ମିଳିତ ହିସାବରେ ବିଜେଡି ଆଉ କଂଗ୍ରେସର ଯୋଉ ମିଳିତ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତି କ୍ରମେ ଆପଣ ଯଦି ଯାଇଥିଲେ ବହୁତ ଭଲ ହେଇଥାନ୍ତା। ଗୋଟିଏ ଦୁଃଖର ବିଷୟ। ହଁ ବନ୍ଧୁ, ମୁଁ ତ କହିବି ଦୁଃଖର ବିଷୟ, କିନ୍ତୁ ଆପଣମାନେ ଖୁସିର ବିଷୟ ବି ଭାବୁଥିବେ, ଯିଏମାନେ ଘୋଡ଼ା ବେପାର, କ୍ରସ୍ ଭୋଟିଂ କରିଛନ୍ତି। ଦର୍ଶକ ବନ୍ଧୁ, ଏଇ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଦୁରିଆ ନ୍ୟୁଜ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।